ମୁଁ ଆଉ ଭାଇ ନମସ୍କାର କରୁନି। ଏସବୁ ମାଗିଆ ଟୁଙ୍ଗୁରୁ ବଳ ବର୍ଷା ବଳଙ୍କର ଯୋଉ ରୋଲ ଚାଲିନି ଭାଇ, ସିଏ କୋଟିଏରେ ଗୋଟିଏ ହୀରା, ଦି ଜଣ ଯାକ ହୀରା। ଆଉ ତମେ ମାଗିଆ ଯୋଉ ମିଡିଆ ବାଲା, ଆଉ ଯୋଉ ୟୁଟ୍ୟୁବରେ ଭିଡିଓ କରିବା, ରିଲ୍ସ କରିବା, ଇନଷ୍ଟାଗ୍ରାମରେ ରିଲ୍ସ କରିବା, ଭିଡିଓ କରିବା, ତମେ ମାନେ ଯୋଉ ଛାଡିବା ପାଇଁ ପ୍ଲାନିଂ କରୁଛ ତାକୁ ଦେଖି ତମେ ଇନକମ୍ କରୁଛ, ବୁଝିଲା? ତମର ପ୍ଲାନ୍ ଆମେ ବୁଝିଗଲୁ। ଓଡିଆ ଭଉଣୀ ମାନଙ୍କୁ ଆଣି ନଚେଇଲେ ବଢିଆ। ହଁ, ତମ ଭଉଣୀ ମାନେ ନଚନ ଆଜ୍ଞା। ତମର ୟୁଟ୍ୟୁବ ଚ୍ୟାନେଲ, ତମର ଇନଷ୍ଟାଗ୍ରାମ ରିଲ୍ସ ଭଲ ମନ୍ଦ, ତମର ତ କୌକା ଦେଖାଅ। ତମେ ସିଏ ଦି ଜଣ ଫେମସ ହେଇଗଲେ କାରଣ ସେ ହୀରା ହୀରା। ତମେ ଆଜ୍ଞା ତାଙ୍କର ସୁଟିଂ କରି ଗୀତ ଆମେ କଣ, ଆମେ ତାଙ୍କ ଘର ପାଖରେ ଆମେ ତ ତାଙ୍କୁ ଡାକି ଡାକି ନାଚ କରିଥାନ୍ତୁ। କାହିଁକି ଗୋଟେ ଶୋ, ତାଙ୍କର ଭାଇ ଆଇଡି ନାହିଁ, ତାଙ୍କର ଇନଷ୍ଟାଗ୍ରାମ ୟୁଟ୍ୟୁବର କୌଣସି ଗୁଗଲ ଆଇଡି ନାହିଁ। ତମର ଟିକେ ଅଛି ଅଳ୍ପ ବହୁତ 200-100 ଫଲୋଅର୍ସ ଅଛନ୍ତି ବୋଲି ତମେ ତାଙ୍କୁ ଆଣି ଫେମସ ହେବା ପାଇଁ ମାଗିଆ କରୁଛ। ତମେ ମାଗିଆ ବେଧ ତମ ଭଉଣୀ ମାନଙ୍କୁ ନଚାଅ। ଆଉ ଯୋଉ ଗୀତ ଦଉନି ମଜୁମଦାର କଲିକତିଆ, ଆଉ ମିଡିଆ ବାଲା ଭାଇ, ତମେ ଭାଇ ଆମର ଭଗବାନ, ଆମର ଯୋଉ ନୂଆ ମା ଆଇଛନ୍ତି, ଆମର ରାଷ୍ଟ୍ରପତି ମୁର୍ମୁ, ଦ୍ରୌପଦୀ ମୁର୍ମୁ, ତାଙ୍କର କିଛି ଦେଖାଅ, ଆମେ ଖୁସି ହବୁ। ରେ ମା ଆଜ୍ଞା, ବେଦ ଛୁଆଙ୍କର ଦେଖଉଛ, ବେଦ ଛୁଆଙ୍କ ଚ୍ୟାନେଲରେ ଦେଖଉଛ। ଚ୍ୟାନେଲ ଆମ ପାଖରେ ବା 100ଟା ୟୁଟ୍ୟୁବ ଚ୍ୟାନେଲ ଅଛି, ଆମର ନିଜର ଆଇଡି ଗୁଗଲର। ଆମେ କଣ ଫେମସ ହେଇପାରୁନି? ରାତିକରେ ଫେମସ ହେଇଯିବୁ। ମା ଆଜ୍ଞା ସତରିକ୍ଷା ଅଛି ବର୍ଷା ଗାମୁଛା ଖୋଲିବାକୁ ଦେଲା ହିରୋ ଦି ଜଣ, ସିଏ ଗାମୁଛା, ସିଏ କିନ୍ତୁ କ୍ୱାଲିଟି ଅଛି। ମାଙ୍କର କଳା ଅଛି, କ୍ୱାଲିଟି ଅଛି। କଳା କଣ ବଡ? ତମେ ଯୋଉ ଚ୍ୟାନେଲ ବଡ, ତାଙ୍କର ଯଦି କ୍ୱାଲିଟି ଅଛି, କଳା ଅଛି, ତାହେଲେ ସେଇମାନଙ୍କୁ ନିଜ ଆଇଡିରେ ଭିଡିଓ କରିବେ, ନିଜ କ୍ୟାମେରାରେ ଭିଡିଓ କରିବେ, ନିଜ ଆଇଡିରେ ପୋଷ୍ଟ କରିବେ। ତମେ ବାକି ଯୋଉ ମାଇକିଆ କ୍ୟାମେରା ଧରିକି ଶୋ କରୁନ, ସେ ସବୁ ବେକାର। ମିଡିଆ ବାଲା ଭାଇ, ତମେ ଯାଅନି। ତ ଦ୍ରୌପଦୀ ମୁର୍ମୁଙ୍କର ଭିଡିଓ ଛଡା ଆମେ ଖୁସି ହବୁ। ବାଏ, ଗୁଡ୍ ନାଇଟ୍। ନଙ୍ଗଳା ହେଇଛି, ତମ ଭିଡିଓ ଦେଖି ମତେ ନଙ୍ଗଳା ହେଇକି ଭିଡିଓ କରିବାକୁ ପଡୁଛି।